ସରକାରଙ୍କର ଯେଉଁ ଯୋଜନା ଅଛି, ସରକାର ମଧ୍ୟ ଆଲର୍ଟ କରିଛନ୍ତି ଯେତେବେଳେ ବାତ୍ୟା ଆସୁଛି ଏବେ ସମସ୍ତ ଅଧିକାରୀ ସଜାଗ ରହିବା ପାଇଁ। ବାସ୍ତବ କ୍ଷେତ୍ରରେ ଏହି ଅଞ୍ଚଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିନାହାନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ତେବେ ଯେଉଁ ତିନୋଟି ୱାର୍ଡ଼ର ଯେଉଁ 300ରୁ ଉର୍ଦ୍ଧ୍ୱ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି, ତାଙ୍କ ପିଇବା ପାଣି ନାହିଁ, ତାଙ୍କ ଘରେ ଚୁଲି ଜଳୁନି, ତ ସେମାନେ ଉପବାସର କାଲିଠୁ ଅଛନ୍ତି। ତେବେ ତାଙ୍କୁ ରନ୍ଧା ଖାଦ୍ୟଠୁ ଆଣି ଶୁଖିଲା ଖାଦ୍ୟ ଦେବାର ଆବଶ୍ୟକତା ରହିଛି। ତେବେ ଏ ଯେଉଁ ବର୍ଷା ତମାମ ଲାଗି ରହିଛି ଏବଂ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ସମୁଦ୍ରର ପାଣି ମଧ୍ୟ ପଶିଗଲାଣି। ଆପଣଙ୍କୁ ପୁନର୍ବାର ମୁଁ କହିବି, କ୍ୟାମେରା ପର୍ସନ ଉମେଶ କୁ ସେ ଦେଖେଇବେ ସେପଟର ଚିତ୍ର କ'ଣ ରହିଛି, ବାସ୍ତବ ଚିତ୍ର କ'ଣ ରହିଛି ଆପଣ ସିଧାସଳଖ ଦେଖୁଛନ୍ତି। ଏ ଚିତ୍ର ରହିଛି, ଏଇ ଯେଉଁ ରହିଛି ତିନୋଟି ପଞ୍ଚାୟତ ଯେଉଁ ରହିଛି ଗୋଟେ ଗୋଟେ ସ୍ଥାନରେ ଲାଗି ରହିଛି। ଏଇ ଗୁହାକଳପଡ଼ା ଅଞ୍ଚଳର ସୁମିତି, ବେଣାକଦା ଏବଂ ବଡ଼ି ଯେଉଁ ତିନୋଟି ପଞ୍ଚାୟତ ତିନୋଟି ୱାର୍ଡ଼ର 300ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଯେଉଁ ଜଳବନ୍ଦୀରେ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ କୌଣସି ଟିମ୍ ପହଞ୍ଚି ପାରିନାହାନ୍ତି ଘଟଣାସ୍ଥଳରେ। ଯଦିଓ କହିବା ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ମହଜୁଦ ଅଛନ୍ତି, ତେବେ ସ୍ଥାନୀୟ ପୋଲିସ ଅଛନ୍ତି ଏବଂ ଫାୟାର କର୍ମଚାରୀ ମଧ୍ୟ ଅଛନ୍ତି। ତେବେ ବାସ୍ତବ କ୍ଷେତ୍ରରେ ଯେଉଁ ବିଡ଼ିଓ ଅଛନ୍ତି, ମହାକଳ ବିଡ଼ିଓ ପହଞ୍ଚି ପାରିନାହାନ୍ତି କିମ୍ବା ତହସିଲଦାର ପହଞ୍ଚି ପାରିନାହାନ୍ତି। ତେବେ ଯଦି କହିବା ସ୍ଥାନୀୟ ନେତା ମଧ୍ୟ ପହଞ୍ଚି ପାରିନାହାନ୍ତି ଘଟଣାସ୍ଥଳରେ। ଏହି ଯେଉଁ ସ୍ଥିତି ସଙ୍ଗୀନ ହେବାକୁ ଗଲାବେଳେ ବର୍ତ୍ତମାନ ଯେଉଁ ସାଧାରଣ ଜନତା କିଭଳି ଭାବେ ନିଜର ଜୀବନ ଜୀବିକା ବଞ୍ଚେଇବେ ଏନେଇ ଗୋଟେ ପ୍ରଶ୍ନ ଉଠୁଛି। ତେବେ ଏଇ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଏମାନେ ଅଛନ୍ତି ବଙ୍ଗୀୟ ଭାଷାଭାଷୀ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଏ ଅଞ୍ଚଳର, ସେମାନେ କିଭଳି ଭାବେ ଦୟନୀୟ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ସେହି ଚିତ୍ର ରହିଛି ଯେ ପାଣି ଘେରରେ ବସିଛନ୍ତି। ତେବେ ସେ ଡଙ୍ଗା ମଧ୍ୟ ନିଜର ଡଙ୍ଗା ପଡ଼ିଛି, ଯେଉଁ ନିଜ ଡଙ୍ଗା ସାହାଯ୍ୟରେ କିଭଳି ପାରୁଥିବେ କିଏ ଉଦ୍ଧାର କରିବେ। ତେବେ ଏଠି ବୋଟ୍ର ଆବଶ୍ୟକତା ରହିଛି, ସରକାରୀ ବୋଟ୍ ପଟି ଖଣ୍ଡେ ମଧ୍ୟ ନାହିଁ। ତେବେ ଲୋକମାନେ କିଭଳି ଭାବେ ଆସିବେ, ଯଦିଓ କହିବା ସନ୍ଧ୍ୟା ବର୍ତ୍ତମାନ ବିଦ୍ୟୁତ ସରବରାହ କଟିଯାଇଛି, ବିଦ୍ୟୁତ ସରବରାହ ଯେତେବେଳେ କଟିଯାଇଛି ତ ଏମାନେ କିଭଳି ଭାବେ ସନ୍ଧ୍ୟା ଆସିଲେ, ନିଶ୍ଚିତ ସର୍ପର ଭୟ ମଧ୍ୟ ରହିଛି, ଏଠି ବାରହାର ଭୟ ମଧ୍ୟ ରହିଛି, ଏଠି କୁମ୍ଭୀରର ଭୟ ମଧ୍ୟ ରହିଛି। ତେବେ ଏ ଯେଉଁ ପରିବାର ଲୋକମାନେ କିଭଳି ଭାବରେ ବଞ୍ଚିବେ, ତେବେ ଏ ନେଇକି ଗୋଟିଏ ପ୍ରକାର ସ୍ଥିତି ସଙ୍ଗୀନ ହେବାକୁ ଯାଉଛି।